ପଟ୍ଟନାୟକ ମୁଁ ସ୍ୱର୍ଣ୍ଣଲତା ସିନ୍ହା ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ମାଆ ସମଲେଶ୍ୱରୀଙ୍କ କୃପାରୁ ସମସ୍ତେ ଖୁସିରେ ରହନ୍ତୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ କୋଟା କାଟିଦେଲେ ଓଡ଼ିଶା ସରକାର। ତୁରନ୍ତ ସମ୍ଭିଧାନ ପ୍ରଦତ୍ତ କୋଟା ଲାଗୁ ନ କଲେ ବିଜେଡିକୁ ରାଜନୀତି ବାସନ କରିବ ବୋଲି ଆଦିବାସୀ ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ ଆଗାମୀ ଦିନରେ ତାର ଗୋଟେ ଝଲକ ଦିଆଯାଉଛେ, ସରକାରକେ ଗୋଟେ ଝଲକ ଦିଆଯାଉଛେ। ହଣା କୋଟା କରବା ପର୍ଯ୍ୟନ୍ତ ଆମେ ମାନେ ପଛଘୁଞ୍ଚା ନେଇଦେଉ, ଯେହେତୁ ଆମର ସମ୍ବିଧାନ ଅଧିକାର 1947ରେ ଭାରତ ସ୍ୱାଧୀନ ହେଲା, 1950ରେ ସମ୍ବିଧାନ ତିଆରି ହେଲା। ସମ୍ବିଧାନକେ ଆଜି ପର୍ଯ୍ୟନ୍ତ କିଏ ଅବମାନନ ନେଇ କର, ନବୀନ ପଟ୍ଟନାୟକ ଆଜି କାହିଁକି ଅବମାନନ କରୁଛି? ଏସ୍ଟିମାନଙ୍କର ଉପରେ, ଆଦିବାସୀମାନଙ୍କର, ଜନଜାତିମାନଙ୍କର ପ୍ରତି ସେ କାହିଁ କରି ଏଇ ପ୍ରକାର ମାନେ ଖରାପ ବ୍ୟବହାର ପ୍ରଦର୍ଶନ କରୁଛି, ଖରାପ ରାସ୍ତା ଦେଖାଉଛି? ଯେହେତୁ ଆମେ ଆଦିବାସୀ ଲୋକ ଭୋଟ ଦେଇଛନ୍, ଆମର ଆଦିବାସୀମାନେ ଭୋଟ ଦେଇଛନ୍, 21 ବର୍ଷ ଶାସନ କଲା ପରେ ଆଦିବାସୀ କୋଟାକେ ଉଚ୍ଛେଦ କରିଦେଇଛି। ଏଇଟା ସମ୍ବିଧାନ ଅଧିକାର କି? ନବୀନ ପଟ୍ଟନାୟକ ଜବାବ ଦେବାର ଲାଗି ଆମେ କହିଛୁ, 3 ଦିନ ଭିତରେ ଯଦି ଜବାବ ନେଇ ଦିଆ ହୁଏ, ଏଇ ଭଳିଆ ବ୍ଲକ ମାନଙ୍କେ ଜିଲ୍ଲା ସ୍ତରରେ ଆମେ ପୁରା ନିଆଁ ଜଳେଇ ଦେବାର ଲାଗି ଆମେ ପଛଘୁଞ୍ଚା ନେଇଦେବୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ଭବନରୁ ନିଜ ହକ୍ ପାଇଁ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଏକ ଦାବିପତ୍ର ଦେଲେ ବ୍ଲକ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୋଷ ପୁତୁଳାରେ ନିଆଁ ଲଗାଇଥିଲେ। ସରକାରଙ୍କ ଆଦିବାସୀ ବିରୋଧ ନୀତି ଭାରତୀୟ ସମ୍ବିଧାନର ପରିପନ୍ଥୀ। ଆଦିବାସୀ କୋଟା କାଟିବା ସମ୍ପୂର୍ଣ୍ଣ ବେଆଇନ। ଆଦିବାସୀଙ୍କ ପ୍ରତି ଅସୂୟା ମନୋଭାବ ରଖିବା, ଆଦିବାସୀ ଉପେକ୍ଷା ଅବହେଳିତ କରିବା ଏକ ଗ୍ରହୀତ ଅପରାଧ ବୋଲି ଆଦିବାସୀମାନେ ଗ୍ରହଣ କରିଛୁ। ଏଟା ହଉଛି ସରକାର ବିରୁଦ୍ଧରେ, ଯେହେତୁ ନବୀନ ସରକାର ତ୍ରିସ୍ତରୀୟ ନିର୍ବାଚନରେ ଆଦିବାସୀମାନଙ୍କର ପାଇଁ ବା ଅନୁସୂଚିତ ଜନଜାତିଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ ରହିବା କଥା ସେଇ ସ୍ଥାନର ସଂରକ୍ଷଣ ରଖିନାହାନ୍ତି। ଆଉ ଆମର ଆର୍ଟିକେଲ 243ରେ ଏଇ ଆଦିବାସୀମାନଙ୍କ ପାଇଁ ଯେଉଁ କୋଟା ସିଷ୍ଟମ ରହିଛି ପଞ୍ଚାୟତ ଗଠନ ସଂଗଠନରେ, ସେହି ସଂଗଠନରେ ଆମକୁ ଉଚ୍ଛେଦ କରିଥିବାରୁ ଆମେ ଏପରି ଆରମ୍ଭ କରିଛୁ ଆମର ପ୍ରତିବାଦ। ଆଗାମୀ ଦିନରେ ଏହି ପ୍ରତିବାଦ ଆହୁରି ତୀବ୍ରତର ହେବ। କୋଟା ଉଚ୍ଛେଦ କରିବା ଆଦିବାସୀମାନଙ୍କ ପ୍ରତି ବିଜେଡି ଦଳ ଏବଂ ରାଜ୍ୟ ସରକାରଙ୍କ ଅଟ୍ରୋସିଟି। ଏହା ଆଦିବାସୀ ସମାଜକୁ ସର୍ବସାଧାରଣ ଲୋକଙ୍କୁ ସାମ୍ନାରେ ନିର୍ଯାତନା, ଅପମାନ, ଘୃଣା, ପାତର ଅନ୍ତର, ବୈମାତୃକ ମନୋଭାବ କାର୍ଯ୍ୟ। ତେଣୁ ତୁରନ୍ତ ଓଡ଼ିଶା ସରକାର ଏହି ଆଦିବାସୀ ବିରୋଧ ଅଣସାମ୍ବିଧାନିକ ଆଗଣତାନ୍ତ୍ରିକ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବୋଲି କୁହାଯାଇଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ ପଦବୀରେ ପୂର୍ବପରି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରନ୍ତୁ, ନଚେତ୍ ଆଦିବାସୀମାନେ ବିଜେଡି ଦଳକୁ ରାଜନୀତି ବାସନ କରିବୁ, ବିଜେଡିକୁ ଭୋଟ୍ ଦେବୁ ନାହିଁ ବୋଲି, ବିଜେଡିର ସଭା ସମିତିକୁ ବର୍ଜନ କରିବୁ ବୋଲି ଏବଂ ବିଜେଡି ଦଳର ପଦବୀରୁ ଇସ୍ତଫା ଦେବୁ, ନେତାକର୍ମୀଙ୍କୁ ବିରୋଧ କରିବୁ।